ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ ପଢ଼ିବା। ଆମେ ପ୍ରତିଦିନ ଭିନ୍ନ ଭିନ୍ନ ଖାଦ୍ୟ ଖାଇଥାଉ। କାହିଁକି? କାରଣ ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଭିନ୍ନ ଭିନ୍ନ ଦିନରେ ଖାଇଥାଉ। ଆମେ ଭିନ୍ନ ଭିନ୍ନ ଖାଦ୍ୟ କାହିଁକି ଖାଉ? କାରଣ ଭିନ୍ନ ଭିନ୍ନ ଖାଦ୍ୟରେ ପୋଷକ ତତ୍ତ୍ୱର ମାତ୍ରା ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଏକା ପ୍ରକାରର ଖାଦ୍ୟ ଆମେ ନ ଖାଇ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ। ଖାଦ୍ୟରେ ଥିବା କେତେକ ରାସାୟନିକ ପଦାର୍ଥକୁ ପୋଷକ କୁହାଯାଏ। ଏବେ ଦେଖିବା ଖାଦ୍ୟର ଶ୍ରେଣୀ ବିଭାଗ। ପୋଷକକୁ ଆଧାର କରି ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର ବା ଭିଟାମିନ୍, ଖଣିଜ ଲବଣ ବା ଧାତୁସାର, ଜଳ। ଏହିପରି ଭାବରେ ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଦେଖିବା ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ସମ୍ପର୍କରେ। ଶ୍ୱେତସାର ଖାଦ୍ୟ ଯେଉଁ ଖାଦ୍ୟ ଖାଇଲେ ଆମକୁ ମିଠା ଲାଗେ ତାହାକୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ କହୁ। ଯେପରିକି ଅଟା, ଚିନି, ଚାଉଳ, ଆଳୁ, ଗୁଡ଼, ମକା ଇତ୍ୟାଦିରୁ ଆମେ ଶ୍ୱେତସାର ପାଇଥାଉ। ଏହାକୁ ଆମେ ଚିହ୍ନିବା କିପରି? ଏହାକୁ ଚିହ୍ନିବାକୁ ହେଲେ ଆମକୁ ଆୟୋଡିନ ଦ୍ରବଣର ବ୍ୟବହାର କରିବାକୁ ପଡ଼ିଥାଏ। କାରଣ ଆୟୋଡିନ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗରେ ପରିଣତ କରିଥାଏ। ଏହାର କାର୍ଯ୍ୟ କ'ଣ? ଏହି ଶ୍ୱେତସାର ଜାତୀୟ ଖାଦ୍ୟ ଆମକୁ କାର୍ଯ୍ୟ କରିବା ପାଇଁ ଶକ୍ତି ପ୍ରଦାନ କରେ ଓ ବଳକା ଶ୍ୱେତସାର ଆମ ଶରୀରରେ ଚର୍ବି ଆକାରରେ ସଞ୍ଚିତ ହୋଇ ରହେ ଓ ଆବଶ୍ୟକ ସମୟରେ ଏହା କାମରେ ଆସେ। ଏହାର ଅଭାବରେ ଶିଶୁମାନେ ଅପପୁଷ୍ଟି ରୋଗର ଶିକାର ହୁଅନ୍ତି। ଦ୍ୱିତୀୟରେ ଦେଖିବା ପୁଷ୍ଟିସାର ଜାତୀୟ ଖାଦ୍ୟ। ଡାଲି, ସୋୟାବିନ୍, ଛତୁ, ଅଣ୍ଡା, ମାଛ, ମାଂସ, କ୍ଷୀର ଇତ୍ୟାଦିରେ ଆମେ ପୁଷ୍ଟିସାର ପାଇଥାଉ। ଏସବୁ ଖାଦ୍ୟକୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ କହିଥାଉ। ପୁଷ୍ଟିସାର ଶିଶୁମାନଙ୍କ ଶରୀର ଗଠନରେ ସାହାଯ୍ୟ କରେ। କୋଷ ନଷ୍ଟ ହୋଇଥିବା ସ୍ଥାନରେ ନୂତନ କୋଷ ତିଆରି କରିବାରେ ଏହା ସାହାଯ୍ୟ କରେ। ପୁଷ୍ଟିସାରର ଅଭାବ ହେଲେ ଶିଶୁମାନଙ୍କର ହାତ, ଗୋଡ଼ ଓ ମୁହଁ ଫୁଲିଯାଏ, ମୁଣ୍ଡରୁ କେଶ ଝଡ଼ିଯାଏ। ଏହିପରି ଭାବରେ ଅପପୁଷ୍ଟି ରୋଗ ହୋଇଥାଏ। ତୃତୀୟରେ ଦେଖିବା ସ୍ନେହସାର ଜାତୀୟ ଖାଦ୍ୟ। ନଡ଼ିଆ, ଚିନାବାଦାମ, ଯେକୌଣସି ତୈଳବୀଜ ଏପରିକି ରାଶି, ସୋରିଷ, ଜଡ଼ା, ଘିଅ, କ୍ଷୀର, ମାଛ, ମାଂସର ଚର୍ବି ଓ ଅଣ୍ଡାର କେଶର ଆଦି ସ୍ନେହସାର ଜାତୀୟ ଖାଦ୍ୟ। ଆମେ ଏହି ସ୍ନେହସାର ଜାତୀୟ ଖାଦ୍ୟ ଉଭୟ ପ୍ରାଣୀ ଓ ଉଦ୍ଭିଦ ଠାରୁ ପାଇଥାଉ। ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ ଆମେ ଉଦ୍ଭିଦ ଠାରୁ ପାଇଥାଉ ତାହାକୁ ଉଦ୍ଭିଦଜ ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଏ। ଯେପରିକି ସୋରିଷ, ସୂର୍ଯ୍ୟମୁଖୀ, ରାଶି, ଜଡ଼ା। ସେହିପରି ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ ଆମେ ପ୍ରାଣୀମାନଙ୍କ ଠାରୁ ପାଇଥାଉ ତାହାକୁ ପ୍ରାଣୀଜ ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଏ। ଯେପରିକି ମାଛ, ମାଂସର ଚର୍ବି, ଅଣ୍ଡାର କେଶର, କ୍ଷୀର, ଘିଅ ଇତ୍ୟାଦି। ସ୍ନେହସାର ଜାତୀୟ ଖାଦ୍ୟ ଶରୀରକୁ ଚିକ୍କଣ ରଖେ। ବହିରେ ଥିବା ସାରଣୀକୁ ଦେଖିଲେ ଆମେ ସ୍ନେହସାର, ଶ୍ୱେତସାର ଓ ପୁଷ୍ଟିସାର ଜାତୀୟ ଖାଦ୍ୟ ଓ ତା'ର କାର୍ଯ୍ୟ ସମ୍ପର୍କରେ ଜାଣିପାରିବା। ଚତୁର୍ଥରେ ଦେଖିବା ଆମେ ଭିଟାମିନ୍ ବା ଜୀବସାର। ଖାଦ୍ୟରେ ପୋଷକ ତତ୍ତ୍ୱ ରହିବା ସଙ୍ଗେ ସଙ୍ଗେ ଜୀବସାର ବା ଭିଟାମିନ୍ର ଆବଶ୍ୟକତା ରହିଛି। କାରଣ ଏହା ଆମ ଆଖି, ଦାନ୍ତ ଓ ହାଡ଼କୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ରୋଗ ପ୍ରତିରୋଧକ ଶକ୍ତି ହେଉଛି ଯେଉଁ ଶକ୍ତି ଯେଉଁଥିରେ ଆମ ଶରୀର ବିଭିନ୍ନ ପ୍ରକାର ରୋଗ ବିରୁଦ୍ଧରେ ଲଢ଼େଇ କରିଥାଏ। ଦ୍ରବଣୀୟତା ଆଧାରରେ ଜୀବସାରକୁ 2 ପ୍ରକାରରେ ବିଭକ୍ତ କରାଯାଇଛି। ସ୍ନେହସାରରେ ଦ୍ରବଣୀୟ ଭିଟାମିନ୍ ଓ ଜଳରେ ଦ୍ରବଣୀୟ ଭିଟାମିନ୍। ସ୍ନେହସାରରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ ହେଲେ A, D, E, K ଓ ଜଳରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ ହେଲେ B ଓ C। ବିଭିନ୍ନ ଭିଟାମିନ୍ର ଅଭାବ ହେଲେ
କ'ଣ କ'ଣ ରୋଗ ହୁଏ ସେ ସମ୍ପର୍କରେ ଏକ ସାରଣୀରୁ ମଧ୍ୟ ଜାଣିପାରିବା। ଭିଟାମିନ୍ ବିର ମଧ୍ୟ କିଛି ଭାଗ ରହିଛି, ଯେପରିକି B1, B2, B3, B6, B12। ଏସବୁ ଭିଟାମିନ୍ ମାଛ, ମାଂସ, ଅଣ୍ଡା, କଲିଜା, କ୍ଷୀର ଆଦିରୁ ମିଳିଥାଏ। ଭିଟାମିନ୍ B12 ଆମ ଶରୀରର ରକ୍ତରେ ଥିବା ଲୋହିତ କୋଶିକା ତିଆରି କରେ। ଏହା ସ୍ନାୟୁମାନଙ୍କୁ ମଧ୍ୟ ସକ୍ରିୟ କରାଇଥାଏ। ପଞ୍ଚମରେ ଦେଖିବା ଖଣିଜ ଲବଣ। ମାତ୍ରାରେ କମ୍ କିନ୍ତୁ ଖଣିଜ ଲବଣର ଉପଦେୟତା ବହୁତ ଅଧିକ। ଖଣିଜ ଲବଣର ରାସାୟନିକ ନାମ ହେଲା ସୋଡ଼ିୟମ୍ କ୍ଲୋରାଇଡ୍। ଏହି ସୋଡ଼ିୟମ୍ କ୍ଲୋରାଇଡ୍ କ୍ୟାଲସିୟମ୍ ଯୁକ୍ତ ଲବଣ, ଲୌହଯୁକ୍ତ ଲବଣ, ଆୟୋଡିନ୍ ଯୁକ୍ତ ଲବଣ ଏହି ପ୍ରକାରର କେତେକ ଲବଣ ରହିଛି, ଯେଉଁଗୁଡ଼ିକ ଏକ ସାରଣୀରୁ ମଧ୍ୟ ଆମେ ଜାଣିବା। ଏହି ସାରଣୀରୁ ଏହାର କାର୍ଯ୍ୟ, ଏହା କେଉଁଠାରୁ ମିଳେ ଓ ଏହାର ଅଭାବରେ କେଉଁ କେଉଁ ରୋଗ ହୁଏ ଜାଣିପାରିବା। ତନ୍ତୁ ଜାତୀୟ ଖାଦ୍ୟ। ଏହି ତନ୍ତୁ ଜାତୀୟ ଖାଦ୍ୟରେ ଶରୀର ପାଇଁ ପୋଷକ ନଥାଏ କିମ୍ବା ତାହା ଶରୀରରେ ହଜମ ହୁଏ ନାହିଁ, ତଥାପି ଆମେ ତାହାକୁ ଖାଇଥାଉ କାରଣ ମଳ ନିଷ୍କାସନରେ ଏହା ସାହାଯ୍ୟ କରି ଆମକୁ ସୁସ୍ଥ ଓ ନିରୋଗ ରଖିଥାଏ। କାରଣ ଠିକ୍ ଭାବରେ ମଳ ନିଷ୍କାସନ ନହେଲେ ସବୁ ରୋଗ ହୋଇଥାଏ। ଚୋପା ଲଗା ଫଳ, ମଞ୍ଜି, କାକୁଡ଼ି, ଟମାଟୋ, ଗାଜର, ବିଟ୍ ଏସବୁ ତନ୍ତୁ ଜାତୀୟ ଖାଦ୍ୟ। ଏହା ଛଡ଼ା ଶାଗ, କଞ୍ଚା ପନିପରିବା, ଚୋକଡ଼ ମିଶା ଅଟା ଏସବୁଥିରେ ତନ୍ତୁ ଥାଏ। ତାପରେ ଦେଖିବା ସୁଷମ ଖାଦ୍ୟ। ସୁଷମ ଖାଦ୍ୟ କହିଲେ ଆମେ କ'ଣ ବୁଝିବା? ଯେଉଁ ଖାଦ୍ୟ ଆମର ଆବଶ୍ୟକତା ଅନୁସାରେ ଖାଦ୍ୟ ଉପାଦାନ ଯୋଗାଇଥାଏ ତାହାକୁ ଆମେ ସୁଷମ ଖାଦ୍ୟ କହିଥାଉ। ବ୍ୟକ୍ତିର ବୟସ, ଲିଙ୍ଗ, କାର୍ଯ୍ୟର ଭେଦ ଅନୁସାରେ ସୁଷମ ଖାଦ୍ୟର ମାତ୍ରାର ଅନୁପାତ ବଦଳିଥାଏ। ଯେପରିକି ଜଣେ ଶ୍ରମଜୀବୀ ବ୍ୟକ୍ତି ଅଧିକ ଶକ୍ତି ଆବଶ୍ୟକ ପଡ଼ିଥାଏ, ଜଣେ ଶିଶୁ ପାଇଁ କମ୍ ଶକ୍ତି ଦରକାର ହୋଇଥାଏ। ସେହିପରି ଜଣେ ଗର୍ଭବତୀ ସ୍ତ୍ରୀ ପାଇଁ ତାର ଗର୍ଭସ୍ଥ ଶିଶୁର ବିକାଶ ଓ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଖାଦ୍ୟର ଆବଶ୍ୟକତା ହୋଇଥାଏ। ପ୍ରତିଦିନ କିଛି କିଛି ଚିନାବାଦାମ ଖାଇବା ନିରାମିଷାଶୀ ବ୍ୟକ୍ତିଙ୍କ ପାଇଁ ହିତକର, ଯେପରିକି କାଜୁ, ପିସ୍ତାବାଦାମ ମଧ୍ୟ ଖିଆଯାଇପାରିବ। ତାପରେ ଦେଖିବା ଜଳ। ଖାଦ୍ୟ ଖାଇବା ସହିତ ପ୍ରତିଦିନ 6ରୁ 8 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ତେଣୁ ତୁମ ବହିର ସାରଣୀ ଦେଖି 10ରୁ 12 ବର୍ଷ ବୟସର ପିଲାମାନଙ୍କ ପାଇଁ କେଉଁ ସୁଷମ ଖାଦ୍ୟର ଆବଶ୍ୟକତା ପଡ଼ିଥାଏ ବା କେତେ ମାତ୍ରାରେ ତାହା ଖାଇବା ଦରକାର ତାହା ଦେଖି ତୁମେ ଜାଣିପାରିବ। ଧନ୍ୟବାଦ।